ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ପୁରୁଷ ବା ଯେକୌଣସି ମହିଳା, ଯେକୌଣସି ବ୍ୟକ୍ତିଙ୍କୁ ଆପଣମାନେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି ବା ୱାନ୍ ସାଇଡ଼୍ ପ୍ରେମ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ପ୍ରୟୋଗ ଗୋଟିଏ ଥର କଲା ମାତ୍ରେ ହିଁ ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ଆପଣଙ୍କ ହାତ ମୁଠାରେ ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କ ପାଇଁ ପାଗଳ ହୋଇଯିବ। ଏହି ପ୍ରୟୋଗଟି ବା ଏହି ବଶୀକରଣ ଶିଖିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୌଣସି ଗୁରୁର ଆବଶ୍ୟକ ନାହିଁ। ଆପଣମାନେ ଘରେ ବସି ନିଜେ ମଧ୍ୟ ଏହି ପ୍ରୟୋଗଟି ବା ଏହି ବଶୀକରଣଟିକୁ ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ କେମିତି କରିବେ, କେଉଁ କେଉଁ ସାମାନ ଲାଗିବ, ଆମେ ଆପଣମାନଙ୍କୁ ସବୁ କହିଦେବୁ। ଫ୍ରେଣ୍ଡସ୍, ଆପଣମାନେ ମିଠାରେ ବା ଚକୋଲେଟ୍ରେ ଯେକୌଣସି ମିଠା ହୋଇଥିବ, ଫ୍ରେଣ୍ଡସ୍, ଏହି ମିଠାରେ ମୋହିତ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ମୋହିନୀ ବା ବଶୀକରଣ ଅନେକ ବିଧିବିଧାନ ଆପଣମାନେ ପାଇପାରିବେ, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର ବା ବହୁତ ଜଲ୍ଦି ଏହି ପ୍ରୟୋଗଟିକୁ କରି ବହୁତ ଜଲ୍ଦି ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗୋଟିଏ ମିଠା ଆଣିବେ ବା ଆପଣମାନେ ଯେକୌଣସି ମିଠା ଆଣିବେ, ଚକୋଲେଟ୍ ମିଠା ଏବଂ ଅନ୍ୟ ପ୍ରକାର ମିଠା ଆଣିକି ଆପଣମାନେ ଗୋଟିଏ ଦୀପ ଜଲାଇବେ। ଫ୍ରେଣ୍ଡସ୍, ମାଟିର ଦୀପ କାଳୀ ମା ଠାରେ ଜଲାଇ ଦେବେ। ସେହି ଦୀପଟିକୁ ଜଲାଇଲା ବେଳେ ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିଦେବେ। ଫ୍ରେଣ୍ଡସ୍, ଏବଂ 108 ଥର ଉଚ୍ଚାରଣ କଲା ପରେ ଆପଣମାନେ ସେହି ମିଠାକୁ ସେହି ଦୀପ ଚାରିପଟେ ଘୁମାଇ ଦେବେ। କେତେ ଥର ଘୁମାଇବେ ନା, ଆପଣମାନେ ସାତ ଥର ଘୁମାଇ ଦେବେ। ଫ୍ରେଣ୍ଡସ୍, ଘୁମାଇ ଦେଲା ପରେ ସେହି ମିଠା ବା ସେହି ମିଠାଟିକୁ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାକୁ ଖୁଆଇ ଦେବେ ବା ସେହି ବ୍ୟକ୍ତିକୁ ଖୁଆଇ ଦେବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି କ୍ଲିମ୍। କ୍ଲିମ୍ ଶବ୍ଦଟିକୁ ଆପଣମାନେ 108 ଥର ଉଚ୍ଚାରଣ କରିଦେବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।